ମାତୃଭୂମି ଆସ ଫେରିଯିବାର ସେପ୍ଟେମ୍ବର 2018 ସଂସ୍କରଣରେ ପ୍ରକାଶିତ ସୁଧୀରାଜ ରାଉତଙ୍କ ଦ୍ୱାରା ଲିଖିତ କୃଷ୍ଣ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି। ଅସୀମ ଆକାଶ ଭଳି ଗଭୀର ସାଗର ଭଳି ତୁମେ ନୀଳ। ତୁମ ଅସୀମତା ଗଭୀରତାକୁ କିଏ ବା ମାପିଛି? ସେଥିପାଇଁ ନୀଳ ରଙ୍ଗ ବହୁତ ମାନେ ତୁମକୁ। ହେ ନୀଳ ଠାକୁର, ମୋତେ ବି ନୀଳ ଆକାଶ, ନୀଳ ସାଗର, ନୀଳ ରଙ୍ଗ ଭଲ ଲାଗେ। ଯେମିତି ମୟୂର ପୁଚ୍ଛ, କଦମ୍ବ ଗଛ, ଗୋରୁପଲ ଆଉ ବଂଶୀ ଭଲ ଲାଗେ। କାହିଁକି? କାରଣ ଖୋଜିନି। ଜହ୍ନ ଭଳି ଶାନ୍ତ ମୁହଁରେ ସୂର୍ଯ୍ୟ ତେଜ ହସ ତୁମ, ବୁଝି ହେଉନଥିବା ଚିର ବିସ୍ମୟ। କେମିତି ହସିପାର? ଷଡ଼ଯନ୍ତ୍ର ଆଉ ନିନ୍ଦାର ପୋଡ଼ା ଗନ୍ଧରେ ଠିଆ ହୋଇ କେମିତି ହସିପାର? ସମସ୍ୟାର ମହା ସୁନାମି ଆଗରେ ବେପରୁଆ ହୋଇ କେମିତି ହସି ହସି ନେଇପାର ଅନ୍ୟର ଅଭିଶାପକୁ ନିଜ ମଥାରେ ଆଶୀର୍ବାଦ ପରି। ହେ ହସ ଠାକୁର, କହିଦିଅ କେମିତି ହସିବାକୁ ହୁଏ, ହସି ହସି ବଞ୍ଚିବାକୁ ହୁଏ। ବନ୍ଦିଶାଳାରୁ ଶିଆଳି ଲଟା ଯାଏଁ କେତେ ଯୋଜନା ଗଢ଼ିଲ। ଗୋପରୁ ଦ୍ୱାରିକା, ମଗଧରୁ ହସ୍ତିନାପୁର କେତେ ଯୁଦ୍ଧ ଜିଣିଲ। କାହିଁ? ତୁମ ରାଜ୍ୟ ତ ଚାଖଣ୍ଡେ ଅବା ହାତେ ବିସ୍ତାର ହୋଇନି। ପୁତ୍ର ପୌତ୍ରୀଙ୍କ ପାଇଁ ସମ୍ପଦ ଅବା ସିଂହାସନ କିଛି ତ ରଖିନ। କାମନାର କୀଟ ମୁଁ, ନିଜ ପାଇଁ ବଞ୍ଚୁଥିବା ଜୀବ କେମିତି ବୁଝିବି? କେବଳ ନିଜ ପାଇଁ ନୁହେଁ, ନିଜ ସହ ସଭିଙ୍କ ପାଇଁ, ସଭିଙ୍କୁ ନେଇ ସତ୍ୟ ପାଇଁ ବଞ୍ଚିବା ହିଁ ଜୀବନ। କେବଳ ନିଜ ପାଇଁ ନୁହେଁ, ନିଜ ସହ ସଭିଙ୍କ ପାଇଁ, ସଭିଙ୍କୁ ନେଇ ସତ୍ୟ ପାଇଁ ବଞ୍ଚିବା ହିଁ ଜୀବନ। ହେ କର୍ମଯୋଗୀ, ହେ ଅନାସକ୍ତର ଠାକୁର, ବତାଇ ଦିଅ ଅନାସକ୍ତର କୌଶଳ, ନିଜକୁ ଡେଇଁ ଯିବାର କୌଶଳ। ତୁମ ବଂଶୀ ଶବ୍ଦ ଶୁଣି ଯମୁନା ଅଟକି ଯାଏ, ପବନ ଥମିଯାଏ। ଗାଈ ଗୋପୀ ଓ ସବୁ ତୁମ ଚତୁଃପାର୍ଶ୍ୱେ ଆନନ୍ଦେ ହେଜନ୍ତି। ମୋତେ କୁହ, ଗାଈ ଚରାଇବା, ଦୂତ ହୋଇଯିବା, ଦେଶ ଚଳାଇବା ଅବା ରଥକୁ ବାହିବା କେମିତି କେମିତି ସବୁ ହୋଇପାରେ ଆନନ୍ଦ ଭାବରେ? ମୁଁ ତ ସମ୍ମାନ ଭିକାରୀ, ପଦ ଓ ପଦବୀ ପୂଜାରୀ, କେମିତି ଅନୁଭବିବି? ସବୁ କର୍ମ ଆନନ୍ଦ ହିଁ ତାର ମର୍ମ। ହେ ଆନନ୍ଦ ଠାକୁର, ଆନନ୍ଦକୁ ଆସିବାକୁ ଦିଅ ମୋ ଜୀବନେ ଏ ଭୁବନେ। ହେ ଆନନ୍ଦ ଠାକୁର, ଆନନ୍ଦକୁ ଆସିବାକୁ ଦିଅ ମୋ ଜୀବନେ ଏ ଭୁବନେ। ମୋ ଜୀବନେ